ଘନାଚକ ଦଖଲକୁ ନେଇ ବଢୁଛି ସସ୍ପେନ୍ସ ସୁପ୍ରିମକୋର୍ଟଙ୍କ ରାୟ ପରେ କାଲି ଶକ୍ତି ପରୀକ୍ଷାର ସମ୍ମୁଖୀନ ହେବେ ୟେଦୁରାପ୍ପା ଆସ୍ଥା ଭୋଟ୍ରେ ବିଜୟକୁ ନେଇ ଆଶା ଆଶଙ୍କା ମୌକା ଅପେକ୍ଷାରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସୁଧୁରିବ ନାହିଁ ପାକିସ୍ତାନ ପବିତ୍ର ମାସରେ ବି କଳା କାରନାମା ସୀମାରେ ଜଣେ ଯବାନ ଶହୀଦ ଦୁଇଜଣ ସାଧାରଣ ଲୋକଙ୍କ ମୃତ୍ୟୁ ସହରରେ ପଶିଲା ଜଙ୍ଗଲୀ ଭାଲୁ ବ୍ୟାସନଗର ପୌରାଞ୍ଚଳରେ କୋକୁଆ ଭୟ ଦିନସାରା ଲୋକେ ଛାନିଆ ଜାଲ ଜନ୍ତା ଧରି ବନ ବିଭାଗର ଅପରେସନ ଆସିଲେ ନନ୍ଦନକାନନ ଟିମ୍ ମୁରାଦାବାଦରେ ଝିଅ ପାଲଟିଲେ ଉଦାହରଣ ବାପାଙ୍କ ମର ଶରୀରକୁ କାନ୍ଧରେ ବୋହିଲେ ଚାରି ଝିଅ ବଡ଼ ଝିଅ ଦେଲେ ମୁଖାଗ୍ନି ଅହମ୍ମଦାବାଦ ନଗର ନିଗମର ନିଆରା ଅଭିଯାନ ବସ୍ତି ବାସିନ୍ଦାଙ୍କ ଗରମରୁ ଆଶ୍ୱସ୍ତି ଦେବାକୁ ଉଦ୍ୟମ ଚୀଣ ଛପର ଉପରେ ଲଗାଯାଉଛି ଧଳା ରଙ୍ଗ ରହସ୍ୟମୟ ଜଳରାଶି ରହସ୍ୟମୟ ସମୁଦ୍ର ଏକ ଏମିତି ସାଗର ଯେଉଁଠି ବୁଡ଼ନ୍ତି ନାହିଁ କେହି ଦେଖିବା ମୃତ ସମୁଦ୍ରର ରହସ୍ୟ ଡ୍ୟୁଟି ପାଇଁ ଦରକାର ନାହିଁ ଚାକିରି କାମରେ ଆସିଲା ଚାଳିଶ ବର୍ଷର ଅଭିଜ୍ଞତା କଟକ ତୁଳସୀପୁର ଅପରେସନ ପ୍ରାଣକୃଷ୍ଣର ସଫଳତା ପଛରେ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଲକ୍ଷ୍ମୀଧର ବାବୁ ନମସ୍କାର ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ଆସିବା ସମ୍ପୂର୍ଣ୍ଣ ଖବରକୁ କୁହାଯାଏ ସୃଷ୍ଟି ବିଚିତ୍ରମୟ ଅନ୍ୟ ଅର୍ଥରେ କହିବାକୁ ଗଲେ ବିଚିତ୍ରମୟ ସୃଷ୍ଟିରେ ଭରି ରହିଛି ଏ ଦୁନିଆ ଅଜବ ଗଜବ ଜୀବଜନ୍ତୁ ହୁଅନ୍ତୁ କି ରହସ୍ୟମୟ ସ୍ଥାନ ପୃଥିବୀରେ ଏମିତି ଅନେକ କିଛି ରହିଛି ଯାହା ମଣିଷ ମନରେ ସୃଷ୍ଟି କରେ କୁହେଳିକା ବା ଉତ୍ସୁକତା ଏଇ ଯେମିତି ଡେଡ୍ ସି ବା ମୃତ ସମୁଦ୍ର ଏମିତି ତ ଅଥଳ ଜଳରେ ଭରପୁର ମହାସମୁଦ୍ର କିନ୍ତୁ ଏ ଏମିତି ଏକ ସମୁଦ୍ର ଯେଉଁଠି ସମସ୍ତଙ୍କୁ ଥଳ ମିଳେ ଅର୍ଥାତ୍ ଏ ସମୁଦ୍ର ଜଳରେ କେହି ବି କେବେ ବି ବୁଡ଼ନ୍ତି ନାହିଁ କେଉଁଠି ଅଛି ଏ ସମୁଦ୍ର କାହିଁକି ଏ ସମୁଦ୍ର ଏମିତି ରହସ୍ୟମୟ ଦେଖନ୍ତୁ ଏ ରିପୋର୍ଟରେ ରହସ୍ୟମୟ ଜଳରାଶି ରହସ୍ୟମୟ ସମୁଦ୍ର ଯେଉଁଠି ଆପଣଙ୍କୁ ଡରାଇବ ନାହିଁ ସାଗର ଆପଣଙ୍କୁ ଡରାଇବ ନାହିଁ ଅଥଳ ଜଳରାଶି ମନ ଇଚ୍ଛା ପହଁରି ପାରିବେ ଆପଣ ଏ ସମୁଦ୍ରରେ କେହି କେବେ ବୁଡ଼ନ୍ତି ନାହିଁ ଦେଖନ୍ତୁ ମୃତ ସମୁଦ୍ର ଏଠି ବିନା ଲାଇଫ୍ ଜ୍ୟାକେଟ୍ରେ ଆପଣ ଆଦୌ ବୁଡ଼ିଯିବେ ନାହିଁ ଏ ସମୁଦ୍ରରେ କ'ଣ ରହିଛି ରହସ୍ୟ ସେ ବାବଦରେ ଆପଣଙ୍କୁ କହିବୁ ତା ପୂର୍ବରୁ ଜାଣିନିଅନ୍ତୁ କେଉଁଠି ଅଛି ମୃତ ସାଗର ଜୋର୍ଡାନ୍ ଓ ଇସ୍ରାଏଲ ମଧ୍ୟରେ ରହିଛି ଡେଡ୍ ସି ୟୁନାନୀ ଲେଖକମାନେ ଏହାକୁ ଡେଡ୍ ସି ନାଁ ଦେଇଛନ୍ତି ଏହାକୁ ସଲ୍ଟ ସି ନାଁରେ ବି ଜଣାଯାଏ ଆପଣ ଭାବୁଥିବେ ଏଠି ଏମିତି କ'ଣ ରହିଛି ଯେ ଏ ସମୁଦ୍ରରେ କେହି ବୁଡ଼ିଯିବେ ନାହିଁ କାରଣ ହେଲା ଏ ସମୁଦ୍ରର ଜଳରେ ଲୁଣର ମାତ୍ରା ଏତେ ଅଧିକ ଯେ ଏଥିରେ କେହି ବ୍ୟକ୍ତି ବୁଡ଼ନ୍ତି ନାହିଁ ଏହାର ପାଣି ଅନ୍ୟ ସମୁଦ୍ର ତୁଳନାରେ ଖୁବ୍ ଲୁଣି ଏଥିପାଇଁ ଏହାର ଆଖପାଖରେ କୌଣସି ଗଛ ବା ଜୀବଜନ୍ତୁ ଦେଖାଯାଆନ୍ତି ନାହିଁ ଏ ସମୁଦ୍ରକୁ ବିଶ୍ୱର ସବୁଠାରୁ ଗଭୀର ଲୁଣି ପାଣି ହ୍ରଦ ବି କୁହାଯାଏ ଡେଡ୍ ସିର ପାଣିରେ ବହୁମାତ୍ରାରେ ମିନେରାଲ ଥାଏ ଏହି ପାଣିରେ ଗାଧୋଇଲେ ଅନେକ ଚର୍ମ ସମ୍ପର୍କିତ ରୋଗରୁ ଆରୋଗ୍ୟ ମିଳେ ଏଥିସହ ଜଏଣ୍ଟ ପେନ୍ରୁ ବି ମିଳେ ଆଶ୍ୱସ୍ତି ଖାସ୍ ଏଥିପାଇଁ ଡେଡ୍ ସିରେ ସବୁବେଳେ ଲାଗି ରହେ ପର୍ଯ୍ୟଟକଙ୍କର ମେଳା ଲୋକେ ନିଜ ପରିବାର ସହ ଆସି ଏଠି ସମୁଦ୍ର ପାଣିର ମଜା ନିଅନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଏମିତି ପାଣିରେ ପହଁରନ୍ତି ବ୍ୟୁରୋ ରିପୋର୍ଟ News18 ଓଡ଼ିଆ ଯାଜପୁର ଜିଲ୍ଲା ବ୍ୟାସନଗର ସହରକୁ ଭାଲୁ ଭୟ କିଛିଦିନ ତଳେ ସହର ପାଖ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କୁ ମାରିଦେଇଥିଲା ଭାଲୁ ଆଜି ଜଙ୍ଗଲରୁ ସହର ଭିତରକୁ ପଶି ଆସିଛି ବିରାଟ ଭାଲୁ ବିଭିନ୍ନ ଅଞ୍ଚଳରେ ବୁଲି ଖେଳାଇ ଦେଇଛି ଆତଙ୍କ ଭାଲୁର ପିଛା କରିବା ବେଳେ କିଛି ଲୋକ ତା ହାବୁଡ଼ରେ ପଡ଼ି ଆହତ ମଧ୍ୟ ହୋଇଛନ୍ତି ସେବେଳେ ଭାଲୁକୁ କାବୁ କରିବା ପାଇଁ ନାକେଦମ ହୋଇଛି ବନ ବିଭାଗ ନନ୍ଦନକାନନ ଟିମ୍କୁ ଦିଆଯାଇଛି ଖବର ସହର ଭିତରେ ଭାଲୁ ଲୋକଙ୍କ ଭିତରେ ଛନକା ଶୁକ୍ରବାର ସକାଳେ ଯାଜପୁର ବ୍ୟାସନଗର ସହର ନୂଆ ମାର୍କେଟ ଏବଂ ରେଲୱେ ଓଭରବ୍ରିଜ୍ ପାଖରେ
ପ୍ରଥମେ ଭାଲୁକୁ ଦେଖିଥିଲେ କିଛି ଲୋକେ। ଲୋକମାନେ ଭାଲୁର ପିଛା କରିବାରୁ ସେ ଇତସ୍ତତ ହୋଇ ଦୌଡ଼ିଥିଲା। କିଛି ଲୋକଙ୍କୁ ଭାଲୁ ଆକ୍ରମଣ କରି ଖଣ୍ଡିଆ ଖାବରା ମଧ୍ୟ କରିଥିଲା। ଭାଲୁ ଖବର ପାଇ ଜାଲ ଏବଂ ଜନ୍ତା ଧରି ପହଞ୍ଚି ଯାଇଥିଲେ ବନ କର୍ମଚାରୀ। ପୋଲିସ ସହିତ ଦମକଳ ବାହିନୀ ବି ପହଞ୍ଚି ଯାଇଥିଲେ। ଆରମ୍ଭ ହୋଇଥିଲା ଭାଲୁଧରା ଅପରେସନ। ଅହମ୍ମଦନଗର ଏବଂ ଦଳା ବାଇପାସ୍ ଛକର ଜଙ୍ଗଲିଆ ଅଞ୍ଚଳକୁ ଜାଲ ପକାଇ ଆବଦ୍ଧ କରାଯାଇଥିଲା। ପହଞ୍ଚିଲା ପରେ ରେଳବାଇ ବ୍ରିଜ ତଳେ ଥିଲା ଭାଲୁ। ଭାଲୁ ଯଦି ଥିଲା ଗୋଟେ ଲୋକକୁ ଏଠି କୁନା ଭାଇ ବୋଲି ଜଣେ, ସେ ଭାଲୁଟାକୁ ଦେଖିଲା ଯେ ସେ ବାହାରକୁ ବାହାରିଲା। ବାହାରିଲା ପରେ ଲୋକମାନେ ତାକୁ ଦୌଡ଼ାଦୌଡ଼ି କରିବା ଭିତରେ ସେ ଅନ୍ୟ ସାଇଡ଼କି ପଳେଇ ଆସିଲା, ବାଁ ସାଇଡ଼କି ପଳେଇ ଆସିଲା। ପଳେଇ ଆସିବା ଭିତରେ ଏଠି ଜଣେ ମଉସା ସେ ଆଦିବାସୀ ଲୋକ ସାମ୍ନାକୁ ଗଲା ଭିତରେ ଭାଲୁ ତାଙ୍କୁ ଆଟାକ୍ କଲା। ନିକଟସ୍ଥ କୋରାବନ୍ଦୀ ଜଙ୍ଗଲରୁ ଭାଲୁଟି ପଳେଇ ଆସିଥିଲା ବ୍ୟାସନଗର ସହର ଭିତରକୁ। ବନ କର୍ମଚାରୀମାନେ ପ୍ରଥମେ ଭାଲୁକୁ ଠାବ କରିଥିଲେ ଦଳା ବାଇପାସ୍ ଛକ ପାଖ ରେଳବାଇ ଓଭରବ୍ରିଜ୍ ତଳେ। ଲୋକମାନେ ଘେରିଯାଇ ହୋହାଲ୍ଲା କରିବାରୁ ଭାଲୁ ପଳେଇଥିଲା ଅହମ୍ମଦନଗର ଆଡ଼େ। ରେଞ୍ଜର କହିଛନ୍ତି ଭାଲୁକୁ କାବୁ କରିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଶେଷଜ୍ଞ ଟିମ୍କୁ ମଧ୍ୟ ଖବର ଦିଆଯାଇଥିଲା। ତାର ଲୋକେସନ କରିସାରିଛୁ, ତାକୁ ଠାବ କରିଛୁ। ଏବେ ଜଷ୍ଟ ସେ ଦଳା ଗାଁ ଭିତରକୁ ପଶିଯାଇଛି, ତେଣୁ ଆମ ଟିମ୍ ସଜାଗ ଅଛନ୍ତି। ଆମର ଡିଭିଜନ ମୋବାଇଲ ପାର୍ଟି ଆଉ ଏସିଏଫ୍ ମଧ୍ୟ ଆସିକି ପହଞ୍ଚିଗଲେଣି, ତେଣୁ ତାକୁ ଆମେ କେମିତି ଉପାୟରେ ଧରିବୁ। ଯଦି ନ ଧରିବୁ ତାହେଲେ ଜଙ୍ଗଲ ଭିତରକୁ ତାକୁ ଜଙ୍ଗଲ ମୁହାଁ କରିବୁ। କିଛିଦିନ ତଳେ ବ୍ୟାସନଗର ପାଖ ଗୋହିରା କାଡ଼ିଆ ଜଙ୍ଗଲରେ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏବେ ସହର ଭିତରକୁ ଭାଲୁ ପଶି ଆସିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, News18 ଓଡ଼ିଆ। ସରକାରୀ ହେଉ କି ଘରୋଇ କ୍ଷେତ୍ର, ଅନେକ ଲୋକ ଚାକିରି କରନ୍ତି, ଡ୍ୟୁଟି ତୁଲାନ୍ତି, କିନ୍ତୁ କିଛି ଲୋକ ଥାନ୍ତି ଯେଉଁମାନେ ଚାକିରି କରୁନଥିଲେ ବି ଡ୍ୟୁଟିକୁ ଭୁଲନ୍ତି ନାହିଁ। ଧରାବନ୍ଧା ନୀତି ନିୟମରେ ଏମାନେ ବାନ୍ଧି ନ ହୋଇ ଏମିତି କିଛି କରିଯାଆନ୍ତି ଯାହା ସେମାନଙ୍କୁ କରିଦିଏ ଅସାଧାରଣ, ଅନ୍ୟମାନଙ୍କ ପାଇଁ ସେମାନେ ପାଲଟି ଯାଆନ୍ତି ଉଦାହରଣ। ଠିକ୍ ଏମିତି କିଛି ଘଟଣାବଳୀ ଏବଂ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି ଗତକାଲି କଟକ ତୁଳସୀପୁର ଅପରେସନ ପ୍ରାଣକୃଷ୍ଣରେ। ଦେଖିବା News18 ଓଡ଼ିଆର ବିଶେଷ ରିପୋର୍ଟ। ସମୟ ପୂର୍ବାହ୍ନ ପ୍ରାୟ 5ଟା, ସ୍ଥାନ ତୁଳସୀପୁର କଟକ। ଗୋଟିଏ ଜୀବନ ପାଇଁ ବାଜିରେ ଲାଗିଥିଲା ଜୀବନ, ଚାଲିଥିଲା ଅପରେସନ ପ୍ରାଣକୃଷ୍ଣ। ସାମିଲ ହୋଇଥିଲେ ଅଗ୍ନିଶମ ଓ ଡ୍ରାଫ୍ ଓ ପୋଲିସ ବାହିନୀ। ପାଇପ୍ ଭିତରେ ଫସିଥିବା ପ୍ରାଣକୃଷ୍ଣଙ୍କୁ ବଞ୍ଚାଇବାକୁ ସମସ୍ତେ କରୁଥିଲେ ଆପ୍ରାଣ ଉଦ୍ୟମ। ଏ ଅପରେସନ, ଏ ଲୋକ ଭିଡ଼, ତା ଭିତରେ ସବୁଠୁ ସକ୍ରିୟ ଜଣାପଡ଼ୁଥିଲେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି। ଉଦ୍ଧାରକାରୀ ଟିମ୍ ସହ ମିଶି ଲାଗି ପଡ଼ିଥିଲେ କାମରେ, ଏକ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଅପରେସନର ନେତୃତ୍ୱ ନେଉଥିଲେ। ଏ ସାଦା ପୋଷାକଧାରୀ ବ୍ୟକ୍ତି ହେଉଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଲକ୍ଷ୍ମୀଧର ବାବୁ। ଅଭିଜ୍ଞତା କ'ଣ, ଯେଉଁ ଏଇ ଯେଉଁ କାମ ହେଇଥିଲା, ବର୍ତ୍ତମାନ ଆମର ଫାୟାର ସର୍ଭିସର ଟିମ୍ ମାନେ କଣ୍ଟିନ୍ୟୁ ଯେଉଁ ଲୋକ ଲାଗିଛନ୍ତି ସେ କଣ୍ଟିନ୍ୟୁଟିରେ ଲାଗିଛନ୍ତି, ଏବଂ ଓଡ଼ିଶା ଫାୟାର ସର୍ଭିସର ଗୁଣ ତାକୁ ବାକ୍ୟରେ କହିହେବନି, ଶବ୍ଦରେ କହିହେବନି। ଓଡ଼ିଶା ଫାୟାର ସର୍ଭିସ ପାଇଁ ଏକ ମହତ୍ ଚ୍ୟାଲେଞ୍ଜ। ଚାକିରିରୁ ତ ଅବସର ନେଇସାରିଛନ୍ତି, ଏଠି କିନ୍ତୁ ଡ୍ୟୁଟି କରୁଥିଲେ ଲକ୍ଷ୍ମୀଧର ବାବୁ। ସେହି ଡ୍ୟୁଟି ଯାହା ତାଙ୍କୁ ଘରେ ଟିଭିରେ ଖବର ଦେଖିବା ପରେ ଡାକି ଆଣିଥିଲା ଏହି ସ୍ଥାନକୁ। ସକାଳ 10ଟାରୁ ଉଦ୍ଧାର କାର୍ଯ୍ୟ ଶେଷ ଯାଏ ଅପରେସନରେ ରହିଥିଲେ। ଅକ୍ସିଜେନ ସିଲିଣ୍ଡର ଧରି ପ୍ରାୟ 6 ଘଣ୍ଟା ଧରି ଗାତ ପାଖରେ ଛିଡ଼ା ହୋଇଥିଲେ। ନିଜ ଅନୁଭୂତିରୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଯବାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅପରେସନରେ ଥିବା ଯବାନମାନେ ବି ତାଙ୍କ କଥା ମାନୁଥିଲେ। ସର୍ବୋପରି ଲକ୍ଷ୍ମୀଧର ବାବୁ ବୋଲି ଜଣେ ଆମର ଅବସରପ୍ରାପ୍ତ ଅଧିକାରୀ, ଫାୟାର ଅଫିସର ଜଣେ, ଯେ ସ୍ୱତଃପ୍ରବୃତ ଭାବେ ଆସି ଯେଉଁଭଳି ସେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କଲେ, ତାଙ୍କର ଅବଦାନ ଅତୁଳନୀୟ। ଆମେ ସେଟା ଉପଲବ୍ଧି କରୁଥିଲୁ ସେଠି ରହି, ଉପସ୍ଥିତ ରହି, ତେଣୁ ତାଙ୍କୁ ଆମେ କିଭଳି ଧନ୍ୟବାଦ ଦେବା ତାହା ମୋର ଭାଷାରେ ମୁଁ ପ୍ରକାଶ କରିପାରୁନି। ନିଶ୍ଚିତ ଭାବେ ଏଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କୁ ସମାଜର ପ୍ରତ୍ୟେକ ସ୍ତରର ଲୋକ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। 40 ବର୍ଷର ଚାକିରି ଜୀବନ,
ଏମିତି ଅନେକ ଦୁର୍ଘଟଣା ସମୟରେ ଏମିତି ଅନେକ ଅପରେସନରେ ସାମିଲ ହୋଇଥିବେ ଲକ୍ଷ୍ମୀଧର ବାବୁ। ତାଙ୍କର ସେହି ଅନୁଭୂତି ସେହି ଅଭିଜ୍ଞତା ଶେଷରେ ପ୍ରାଣକୃଷ୍ଣଙ୍କୁ ନୂଆ ପ୍ରାଣ ଦେବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦୁବେନ୍ଦୁ ଓ ତିରୁପତିଙ୍କ ସହ ନରେଶ ମହାନ୍ତି, ଜୟ ମହାନ୍ତି ଓ ଅଜୟ ଦାସ, News18 ଓଡ଼ିଆ। ପୁଅ ଏବଂ ଝିଅଙ୍କ ଭିତରେ ଫରକ, ଏମିତି ଭାବନା ନେଇ ହିଁ ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ କନ୍ୟା ଭ୍ରୂଣ ହତ୍ୟା ହେଉଛି। ଝିଅମାନଙ୍କର ପାଠପଢ଼ାରେ ଲୋକେ ଅର୍ଥ ବ୍ୟୟ କରନ୍ତି ନାହିଁ। ପୁଅମାନଙ୍କ ଭଳି ଝିଅମାନେ ତମାମ ସଫଳତା ହାସଲ କରିବା ପରେ ବି ଏ ମାନସିକତା ସେପରି ପରିବର୍ତ୍ତନ ଆସୁନାହିଁ। କିନ୍ତୁ ଆଜି ଆମେ କେତେଜଣ ଝିଅଙ୍କୁ ଆପଣଙ୍କୁ ଦେଖାଇବୁ, ଯେଉଁମାନଙ୍କୁ ଦେଖିବା ପରେ ଝିଅଙ୍କୁ ନେଇ ନକାରାତ୍ମକ ଭାବନା ରଖୁଥିବା ଅନେକଙ୍କର ଚିନ୍ତାଧାରା ବଦଳିଯିବ। ପୁଅ ନଥିଲେ ତେଣୁ ଦାୟିତ୍ୱ ନେଲେ ଝିଅ, ପ୍ରଥମେ ବାପାଙ୍କ ନାଁ ଉଚ୍ଚା କଲେ ଆଉ ଯେତେବେଳେ ବାପା ଦୁନିଆରୁ ବିଦାୟ ନେଲେ ସେତେବେଳେ ଚାରି ଝିଅ ମିଶି କେବଳ ବାପାଙ୍କ ଶବକୁ କାନ୍ଧରେ ବୋହିଲେ ତାହା ନୁହେଁ, ବରଂ ବଡ଼ ଝିଅ ମୁଖାଗ୍ନି ଦେଇ ବାପାଙ୍କ ପାଇଁ ଖୋଲିଦେଲେ ମୁଖ୍ୟର ଦ୍ୱାର। ଏ ଚାରି ଭଉଣୀଙ୍କୁ ସମାଜର ବି ସହଯୋଗ ମିଳିଲା। ସମସ୍ତେ ମିଶି କହିଲେ ପୁଅ ନଥିଲେ କ'ଣ ହେଲା, ଝିଅମାନେ ବାପାଙ୍କୁ ମୁଖ୍ୟ ଦ୍ୱାର ଯାଏ ନେଇଯିବେ। क्योंकि हमारे पापा ने हमेशा हमें लड़कों की तरह ही समझा है, हमेशा कहते थे कि मेरे लड़के ही हैं। कॉन्फिडेंस जैसा आया कि हाँ कम से कम अब मतलब लड़कियों को भी लड़कों की तरह सम्मान दिया जाता है समाज में, पहले तो मतलब लड़कियों को जाने ही नहीं दिया जाता था। चारि भौणी को आत्मविश्वास रो कहानी उत्तर प्रदेश मुरादाबाद रो। दुई वर्ष पूर्व विद्युत विभाग रो एसडीओ पदरु अवसर नहीं जसपाल आर्य। पांच मास पूर्व जसपाल ब्रेन हेमरेज होता सेबेठार अवस्था खराब था। ଜସପାଲଙ୍କର ଚାରି ଝିଅ ଅଛନ୍ତି। ଜସପାଲ ଆର୍ଯ୍ୟଙ୍କର ବଡ଼ ଝିଅ କୁସୁମ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା, ଦ୍ୱିତୀୟ ଝିଅ ସୁମନ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ଦୁଇ ଦିନ ତଳେ ଅଚାନକ ଜସପାଲଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲା। ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହେଲା। ବାପାଙ୍କ ମୃତ୍ୟୁ ଖବର ଶୁଣି ଡକ୍ଟର କୁସୁମ ବାରଣାସୀରୁ ମୁରାଦାବାଦ ପହଞ୍ଚିଲେ ଆଉ ସମସ୍ତେ ମିଶି ନିଷ୍ପତ୍ତି ନେଲେ ଯେ ପୁଅମାନଙ୍କ ପରମ୍ପରା ଝିଅମାନେ ତୁଲାଇବେ। ଏମିତି ବି ଜସପାଲ ଆର୍ଯ୍ୟ କେବେ ବି ନିଜ ଝିଅମାନଙ୍କୁ ପୁଅଙ୍କ ଠାରୁ କମ୍ ଭାବି ନଥିଲେ। ପାପା ନେ ହମେ ଇତନା ପଢା ଲିଖା ଦିଆ ହୈ କି ବେଟା ଔର ବେଟୀ କୋ ଫରକ ହି ନହିଁ ସମଝା କଭି ହମେ କ୍ୟା ଫରକ ପଡୁଛି। ନିଜ ବାପାଙ୍କୁ କାନ୍ଥ ଦେବା, ତାଙ୍କୁ ମୁଖାଗ୍ନି ଦେବା ଗୋଟିଏ ଝିଅ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସମସ୍ତେ ବୁଝିପାରିବେ। ଏ ଝିଅମାନଙ୍କୁ ସମସ୍ତେ ସଲାମ କରୁଛନ୍ତି ଯେଉଁମାନେ ଏମିତି କାମ କରିଛନ୍ତି। ଏଥିସହ ସେହି ଝିଅମାନଙ୍କ ପାଇଁ ଏମାନେ ନୂଆ ରାସ୍ତା ଦେଖାଇଛନ୍ତି, ଯେଉଁମାନେ ଭାଇ ନଥିବା ଯୋଗୁଁ ବାପାଙ୍କ ଶବ ସତ୍କାର କରିବାକୁ ମୁଖାଗ୍ନି ଦେବାକୁ ପଛଘୁଞ୍ଚା ଦିଅନ୍ତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏବେ ଦେଶ ସାରା ସୂର୍ଯ୍ୟଙ୍କର କୋପରେ ଅତିଷ୍ଠ ହେଉଛନ୍ତି ଲୋକେ, କିନ୍ତୁ ଗୁଜରାଟ ଅହମ୍ମଦାବାଦରେ ବସ୍ତିରେ ରହୁଥିବା ଲୋକଙ୍କୁ ଏବେ ଆଉ ସେତେ ବେଶି ଗରମ ଅନୁଭୂତ ହେବ ନାହିଁ। ଯେଉଁମାନେ ଚିଡ଼ ଛପର ଘରେ ରହୁଛନ୍ତି ସେମାନଙ୍କୁ ଏବେ ମିଳିବ ଆଶ୍ୱସ୍ତି, କେମିତି ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଚିଡ଼ ଛପର ଉପରେ ଲଗାଯାଉଥିବା ଇଏ କେବଳ ଧଳା ରଙ୍ଗ ନୁହେଁ, ଇଏ ସୂର୍ଯ୍ୟଙ୍କ କୋପରୁ ବଞ୍ଚିବାର ସେହି ଉପାୟ ଯାହାର ବ୍ୟବସ୍ଥା ଅହମ୍ମଦାବାଦ ନଗର ନିଗମ ପକ୍ଷରୁ କରାଯାଉଛି। ଅହମ୍ମଦାବାଦରେ ଏବେ ଖୁବ୍ ଗରମ ଅନୁଭୂତ ହେଉଛି। ବସ୍ତି ଅଞ୍ଚଳର ଅଧିକାଂଶ ଲୋକେ ଟିଣ ଛପର ଘରେ ହିଁ ରହନ୍ତି। ଏମିତିରେ ଅତ୍ୟଧିକ ଗରମ ଓ ଗରମ ହେଉଥିବା ଟିଣ ଛାତରେ ଶହ ଶହ ଲୋକଙ୍କ ହାଲ ବେହାଲ ହୋଇଯାଏ। କିନ୍ତୁ ଏଥର ଯେମିତି ସେପରି ନହେବ ସେଥିପାଇଁ ନଗର ନିଗମ ପକ୍ଷରୁ ବସ୍ତି ଅଞ୍ଚଳରେ ଟିଣ ଛପର ଉପରେ ଧଳା ରଙ୍ଗ ଲଗାଯାଉଛି। ନଗର ନିଗମର ଏ ଉଦ୍ୟମ ଫଳରେ ବସ୍ତି ବାସିନ୍ଦା ଖୁବ୍ ଖୁସି। ଧଳା ରଙ୍ଗ ଲଗାଇବା ଫଳରେ ଏବେ ସେମାନଙ୍କୁ ମିଳିବ ଆଶ୍ୱସ୍ତି। ଚୁନା ଲଗାକେ ଔର ଜୋ ବି ହେଲ୍ପ କର ରହେ ହୈଁ ଓ ବହୁତ ଅଚ୍ଛି ପହଲ ହୈ ଔର ଉସକେ ଲିଏ ହମ ଉନକେ ଆଭାରୀ ବି ହୈ। ଅହମଦାବାଦ ମ୍ୟୁନିସିପାଲ କର୍ପୋରେସନ କେ ଦ୍ୱାରା ଯେ ସବୈ ଉପର ଜୋ ହ୍ୱାଇଟ ୱାଶ କା ଜୋ ଅଭିଯାନ ଚଲାୟା ହୈ ଇସସେ କମ ସେ କମ ଘର ମେ 2-3 ଡିଗ୍ରୀ ମାଇନସ ତାପମାନ କମ ହୁଆ ହୈ। ଧଳା ରଙ୍ଗ ରିଫ୍ଲେକ୍ଟର ଭଳି କାମ କରେ ଆଉ ଏହା ଫଳରେ ଘରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ।
ବୈଜ୍ଞାନିକଙ୍କ କହିବା ଅନୁସାରେ ପାଉଁଶିଆ ରଙ୍ଗର ଛାତ ଖୁବ୍ ଶୀଘ୍ର ଖୁବ୍ ଅଧିକ ଗରମ ହୋଇଯାଏ। ଛାତ ଉପରେ ଧଳା ରଙ୍ଗ ବା ପିଓପି ଲଗାଇବା ଫଳରେ ଗରମର ପ୍ରଭାବ କମ୍ ପଡ଼େ। ଛାତରେ ଧଳା ରଙ୍ଗ ଲାଗିଥିବା ଘର ଭିତରେ 70-80% ଗରମ କମ୍ ଲାଗେ। ଗରମ କମ୍ ହେଲେ ଲୋକେ ରୋଗରେ ବି କମ୍ ପଡ଼ିବେ। ନଗର ନିଗମର କହିବା କଥା ପ୍ରତିବର୍ଷ ଗରମ ଫଳରେ ଶହ ଶହ ଲୋକେ ରୋଗରେ ପଡ଼ୁଥିଲେ, ଏଥିପାଇଁ ନିଆଯାଇଛି ପଦକ୍ଷେପ। चूना करने से जो व्हाइट वॉश करने से सन की रिफ्लेक्शन होती है और उसके घर में 2-5 तक डिग्री डाउन रहता है तो उससे वो ज्यादा फर्क पड़ता है। जो स्लम्स से उसमें ज्यादातर झाड़ा उल्टी का केस ज्यादा आते हैं तो उसमें ये जो लू लगने से जो ये होता है इसके हिसाब से कॉर्पोरेशन ने ये तय किया है कि जहाँ जहाँ हर एक वार्ड में जहाँ जहाँ जो पथरे वाले शेड है उसके पर ये लाइम वॉश करे। ଅହମଦାବାଦ ବସ୍ତି ଅଞ୍ଚଳରେ ଲୋକଙ୍କ ପାଇଁ ତ ନଗର ନିଗମ ପକ୍ଷରୁ ଗରମରୁ ରକ୍ଷା କରିବାକୁ ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କ ଘର ଛାତ ବି ଟିଣରେ ତେବେ ତା ଉପରେ ବି ଆପଣ ଧଳା ରଙ୍ଗ ଲଗାନ୍ତୁ ଆଉ ଏମିତି କଲେ ଆପଣଙ୍କ ଘର ବି ରହିବ ଥଣ୍ଡା ଥଣ୍ଡା କୁଲ୍ କୁଲ୍। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। କର୍ଣ୍ଣାଟକ ରାଜନୀତିରେ ଟ୍ୱିଷ୍ଟ 15 ଦିନ ନୁହେଁ ବରଂ ଆସନ୍ତାକାଲି ହିଁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କ ଦ୍ୱାରା ବିଜେପିକୁ ସରକାର ଗଠନ ପାଇଁ ଡକାଯାଇଥିବା ନିଷ୍ପଭିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଯାଇଥିଲା ସୁପ୍ରିମକୋର୍ଟ ଆଉ ମାମଲାର ଶୁଣାଣି କରି ଜଷ୍ଟିସ୍ ଏକେ ଶକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଆସ୍ଥା ଭୋଟ୍ ବେଳେ ଯେପରି ଆଇନ ପାଳନ ହେବ ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିଷ୍ପଭିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ୟେଦୁରପ୍ପା କହିଛନ୍ତି ଯେ ସେ ଆସ୍ଥା ଭୋଟ୍ ଜିତିବେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, 15 ଦିନ ନୁହେଁ ବରଂ ଶନିବାର ଅପରାହ୍ନ 4ଟାରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସରକାର ଗଠନ ପାଇଁ ବିଜେପିକୁ ଡାକିବା ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ଏହାସହ 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ଦିଆଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଶନିବାର ଆସ୍ଥା ଭୋଟ୍ ଲୋଡ଼ିବେ ୟେଦୁରପ୍ପା। ବହୁମତ ସାବ୍ୟସ୍ତ ବେଳେ ଭିଡ଼ିଓ ରେକର୍ଡିଂ ହେବ ନାହିଁ, ସିକ୍ରେଟ୍ ଭୋଟିଂ ନୁହେଁ ବରଂ ଓପନ୍ ଭୋଟିଂ କରାଯିବ। କାମଚଳା ବାଚସ୍ପତି ଆଇନ ଅନୁସାରେ ଆସ୍ଥା ଭୋଟ୍ ପାଇଁ ଯାହା କିଛି ଆବଶ୍ୟକ ତାହା ହିଁ ବ୍ୟବସ୍ଥିତ କରିବେ। ମୁଖ୍ୟମନ୍ତ୍ରୀ ଭାବେ ୟେଦୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ, ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ୍ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ। କର୍ଣ୍ଣାଟକ ଡିଜିପି ସମସ୍ତ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। फ्लोर टेस्ट होने के पहले 4 बजे के पहले सभी को वोट दिया जाएगा। एक प्रोटेम स्पीकर के अंतर्गत की कोई भी नीतिगत निर्णय नहीं लेंगे, साथ साथ बार बार दलीलें की दूसरे पक्ष ने के समय कल का न होना चाहिए आगे का होना चाहिए, इन दलीलों को नहीं माना गया। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। କହିଛନ୍ତି ଯେ ସେ ନିଶ୍ଚିତ ଭାବେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବେ। ସେପଟେ କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟଙ୍କ ରାୟ ସମ୍ବିଧାନର ବିଜୟ ଆଉ ଗଣତନ୍ତ୍ରର ରକ୍ଷା ସଦୃଶ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। जिस तरह की धांधली केंद्रीय सरकार ने अपने गवर्नरों के द्वारा अरुणाचल प्रदेश में की थी, उत्तराखंड में की थी, बाद में गोवा, मणिपुर, मेघालय में की थी, इन बिहार बिहार में की थी, और तब भी 2-3 दफा सुप्रीम कोर्ट ने और हाई कोर्ट ने इंटरवीन किया था। हम जिस मांग को लेकर के आधी रात को उच्चतम न्यायालय गए थे, दोनों मांगे हमारी उच्चतम न्यायालय ने मांग ली। हमें पूरा विश्वास है कि कल 4 बजे हम श्री येडियुरप्पा को फ्लोर के ऊपर जो है उनकी सरकार को गिरा देंगे। कर्नाटक रे वोट हुई 222 आसन रु बीजेपी 104, कांग्रेस 78, जेडीएस 38 एवं स्वाधीन 2 आसन रे जीती थिले। हेले कांग्रेस जेडीएस को समर्थन देबा परे ଏସ୍ସି କୁମାରସ୍ୱାମୀ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ତେବେ ରାଜ୍ୟପାଳ ସର୍ବବୃହତ୍ ଦଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ, ତେଣୁ ରାଜ୍ୟପାଳ ବାଜୁଭାଇ ବର୍ଲା
ଗତକାଲି ୟେଦିୟୁରପ୍ପାଙ୍କୁ ଶପଥ ଗ୍ରହଣ କରାଇବା ସହ 15 ଦିନ ଭିତରେ ଆସ୍ଥା ଭୋଟ ଲୋଡ଼ିବାକୁ କହିଥିଲେ। ସେପଟେ ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଧାୟକମାନେ ବେଙ୍ଗାଲୁରୁ ଫେରିବା ନିଶ୍ଚିତ, ହେଲେ କଂଗ୍ରେସ କ୍ୟାମ୍ପରେ 2 ବିଧାୟକ ନଥିବା ଦଳ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍18 ଓଡ଼ିଆ। ଏବେ ଆରମ୍ଭ ହୋଇଯାଇଛି ରମଜାନ ମାସ, କିନ୍ତୁ ଜାରି ରହିଛି ପାକିସ୍ତାନର କଳା କାରନାମା। ରମଜାନରେ ଭାରତ ଦୟା ଦେଖାଇଲା ଓ ଅସ୍ତ୍ରବିରତି ଆଦେଶ ଦେଲା, କିନ୍ତୁ ପବିତ୍ର ମାସରେ ପାକିସ୍ତାନ କିନ୍ତୁ ନିରୀହମାନଙ୍କର ଲୁହ ବୁହାଇବାରେ ଲାଗିଛି। ରମଜାନରେ ପାକିସ୍ତାନର କଳା କାରନାମା, ଆରେସ୍ପୁରା, ଅନ୍ୟା, ସାମ୍ଭା, ଇନଫିନିଟି ଚିତ୍ର, ପାକିସ୍ତାନର ସେହି କାରନାମାର ପ୍ରମାଣ ଯାହାଫଳରେ କେଉଁଠି ଲୋକେ ଲହୁଲୁହାଣ ହୋଇଛନ୍ତି ତ କେଉଁଠି ଖେଳି ଯାଇଛି ଶୋକର ଛାୟା। ରମଜାନର ପବିତ୍ର ମାସରେ ବି ପାକିସ୍ତାନ ନିଜ କାରନାମାରୁ ବିରୋଧ ହେଉନାହିଁ। ପାକିସ୍ତାନର ଫାୟାରିଂ ଫଳରେ ଆରେସ୍ପୁରାରେ ବିଏସ୍ଏଫ୍ର ଯବାନ ଶହୀଦ ହୋଇଗଲେ, 2 ଜଣ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହେଲା। ଅନ୍ୟରେ ବି ପାକିସ୍ତାନୀ ଫାୟାରିଂରେ ଜଣେ ବିଏସ୍ଏଫ୍ ଯବାନ ଆହତ ହେଲେ। ରମଜାନର ପ୍ରଥମ ଦିନରେ ବି ସାମ୍ଭାରେ ପାକିସ୍ତାନୀ ସେନା ଲୋକଙ୍କୁ ଟାର୍ଗେଟ୍ କରିଥିଲା। एक 192 बटालियन के जवान के जख्मी होने का इन्फॉर्मेशन आई थी करीब रात को 12:01 बजे, और बाद में पता चला कि वो शहीद हो गया है, और उसके बाद ही बीएसएफ ने यहां से उनकी सीज फायर वायलेशन का जवाब देना शुरू किया। पाकिस्तान रे कारनामा परे केंद्र सरकार का निष्पत्ति ऊपर भी उठी अंगुली। ଗୋଟିଏ ପଟେ କାଶ୍ମୀର ଘାଟିରେ ଅସ୍ତ୍ରବିରତି ଆଦେଶ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ, ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞ ଶତ୍ରୁଙ୍କୁ ଦୟା ନ ଦେଖାଇବାକୁ ଦେଇଛନ୍ତି ପରାମର୍ଶ। ଯୋ ହମାରି ଫୌଜକୁ ଯୋ ଆଦେଶ ଆନେ ଚାହିଏ ଓ ୟେ ହୋନେ ଚାହିଏ କି ଅବ ହମେ ୱେଟ ନହିଁ କରନା ଚାହିଏ ଇନକେ ଆତଙ୍କବାଦ କା ହମଲା କେ ଲିଏ। ଏମିତି ତ ପାକିସ୍ତାନର ଏକ କାରନାମା ସେହି କାପୁରୁଷ ଭଳି, ଯାହାଫଳରେ ସେ କରୁଛି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ଆଉ ଏହି କାରଣରୁ ଆମେରିକା ଆତଙ୍କବାଦକୁ ନେଇ ପାକିସ୍ତାନକୁ ପୁଣି ଥରେ ଦେଇଛି ଚେତାବନୀ, କହିଛି ହାଫିଜ୍ ସଇଦ୍ର ସ୍ୱାଧୀନତା ଆମେରିକା ପାଇଁ ଚିନ୍ତାର କାରଣ। Concerns about the mastermind behind the 2008 Mumbai attacks, and he's a Lashkar-e-Taiba guy who was being held in Pakistan, and he was eventually let out on house arrest, and we have a reward out for I believe it's for his arrest, not information leading to his arrest, but his arrest. I don't recall off the top of my head the award amount, but you know, that person out in the open is a tremendous concern to the United States. Pakistani senaro ek karnamara kintu mohtor jawab deichanti BSF jawan, pavitra ramzan masare loke atankara chhayare rahiba ku badhya heuchanti, kintu Pakistan na ramzan kotha chinta koruchi ନା ମାନବିକତା କଥା। ରିପୋର୍ଟ, ନ୍ୟୁଜ୍18 ଓଡ଼ିଆ। ଫୋକସ୍ ପଏଣ୍ଟକୁ ଏଠି ରଖିବା, ନମସ୍କାର।